এটা আমার চাচি রোজি মুই মতো তো জানিଥିବେ এটা ଆମେ ବେଡ଼କେ ଶାଗ ତୋଳିବା ଲାଗି ବାହାର ହେଉଛୁ। ଏଇଟା ରୋଜି ହାଇ କରୁଛନ୍, ସିଆଡ଼େ ଆମେ ସାନ ଛିଡ଼ା ହେଇଛନ୍। ଏଇଟା ଆମର ଗାଁର ରାସ୍ତା, ଇଆଡ଼େ ଆମର ପଡ଼ୋଶୀ ଲୋକମାନେ ଅଛନ୍, ସମସ୍ତେ ରିଲେଟିଭ୍। ଏଇଟା ଆମେ ଶାଗ ତୋଳିବା ଲାଗି ଯାଉଛୁ, ଟିକେ ଦୂରିଆ ଅଛୁ। ଆସ ଜଲ୍ଦି ଜଲ୍ଦି ଏଇଟା ବାହାରିଲୁ। किए ଟିକେ ସମୟ ଗଲା ପରେ ଆମେ ପହଞ୍ଚିଯିବୁ ବାଡ଼ିକୁ। ସେଇଟା ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ଅଛି। ଏଇଟା ମୁଁ ପହଞ୍ଚିଗଲି ବାରିକୁ। ଏଇପଟେ ଚଣା ଗଛ ଅଛି ଯାହାକି ମୁଗ ଡାଲି କୁହନ୍ତି। ଛୋଟ ଛୋଟ ହେଇଛି, ବହୁତ ବଡ଼ ଏରିଆରେ ନେଇକି କରାଯାଇଛି। ଏଇଟା ବହୁତ ଦୂର ତ ମୁଁ ସେୟାର କରିବିନି ଫ୍ରେଣ୍ଡ ମାନେ। ଏଇପଟେ କରାଯାଇଛି ଭାଜି, ଲାଲି ଭାଜି। ଏବେ ମୁଁ ପହଞ୍ଚିଗଲି ବାଇଗଣ ବଗିଚା। ଏଇଥିରେ ଆମେ ବାଇଗଣ ଚାଷ କରାଯାଇଛି ଏ ସାଇଡ଼୍ରେ। ଆଉ ଏବେ ବାଇଗଣ ଫୁଲ ଦେଇଛି, ବହୁତ ଛୋଟ ଛୋଟ ହେଇଛି। ସେଇଟାକୁ ମୁଁ ଧରିକି ଆପଣମାନଙ୍କୁ ଦେଖେଇବି। ସେଇଟା ବଡ଼ ହେଇଥାନ୍ତି ନେଇକି ରୋଷେଇ କରିଥାନ୍ତି, ଆମ ପରିବାର ଛୋଟ ଛୋଟ ହେଇଛି ଏବେ। ଦେଖନ୍ତୁ ବହୁତ ଛୋଟ ଛୋଟ ହେଇଛି।